देखिए ये हूँ अंशुपा अंशुपाटी बर्तमान नदी बड़ी अंशुपाटी बुड़ी जा देखो ये हूँ अंशुपा कंट्रोल पूरा पाखु पानी पड़े हो ना माड़ खाइटा
ଦେଖିପାରୁଥିବେ ଗାଁ ଭିତରେ ପାଣି। ଏପଟୁରା ପୁରା ଯାଇଛି ସେଇପଟେ ନଦୀଟା ବୋଧେ ହେଇଯିବ ପାଣି ଏତେ ଦେଖୁନୁ। ହଁ ବେ ଏପଟେ ନଦୀଟା ବୋଲି ଏତେ ପାଣି। ଏପଟେ ବା ରଣଶଙ୍ଖ ଯାଇଛି, ଏଇଟା ରଣଶଙ୍ଖ ଆଗରେ। ରଣଶଙ୍ଖ ଭାଗିକି ଇଆଡ଼େ ପଶିଛି ସବୁ ଆଉ। ରଣଶଙ୍ଖ ନଦୀଟା ମହାନଦୀରୁ ବାହାରିଛି। ଆରେ ହେଇଛି ରଣଶଙ୍ଖ। ମୁଁ କଣ ଜାଣିଛି ତୁ ମତେ କହୁଛୁ। ହଁ ବି ସତ୍ୟମ ଭାଇ ବର୍ତ୍ତମାନ ଗାଡ଼ି ଆମର ରଖୁଛନ୍ତି। ଏ ପକେଇ ସାରିଲାଣି ଆସୁନ ହାଣ୍ଡିଲ ଲକ୍ ଆସୁନି। କୁଆଡ଼େ ଆଇଛ? ଭିଡ଼ିଓ କରି ଲାଗିଛନ୍ତି ସତ୍ୟମ। ଓ बहुत तेज हो रहा है, बहुत तेज हो रहा है। ପାଣିର ଭଉଁରୀ ଏବଂ ଗଛଟି ମଧ୍ୟ ପାଣିରେ ବର ଗଛଟି ବୁଡ଼ି ଯାଇଅଛି। ଦେଖନ୍ତୁ ଦେଖ ଦେଖିପାରୁଥିବେ ଆପଣ। ଦେଖିବାକୁ ଆସୁଛନ୍ତି ନଦୀ ବଢ଼ିର ଦୃଶ୍ୟ। ସୁଶୀଷ ଭାଇ ପାଣିକୁ ନେଇ କ'ଣ କହିବେ? ଦେଖିପାରୁଥିବେ ଆପଣମାନେ କେତେ ଜୋରରେ ଭଉଁରୀ ହେଉଛି ପାଣିର।